नमस्कार मु दीपक सेनापति। आज शुणा एक सुंदर कहानी कर्म मोहर निज गुरु। गपटी को लिखिछंती डॉक्टर कुंज बिहारी दास, परिवेषण परशुराम बेहेरा। जड़े राजा थांती जे तांकर तीन पुओ, रूपरे जड़े जनकु बली। बड़ पुओ युवराज घोड़ा चढ़ीबाकू आगभर, पाठघर सुन, अयसरे ओरदलिया बढ़ी, वेशभूषार चहट चिकण, चाकरंक हाथ उठे आउ बसे, मौजरे तार दिन काल गड़ी जाए। बड़टे सिना डेंगा सरसर, मझियाटी गेटे मादल, गोटे पट्टा अलसुआ। से कुटा खंडक दिखंड करेनी, पशा खेल माति थाए, नईले निशा खाई ढुलौ थाए। सानटीए दींक ठारु नियारा, ताठी राजकला अछि, राजांक ठाणी नाही। रजा पुओ बोली तार अहंकार नाही। से जाईताई खंडिए पिंधे, जहा जेते बेले मिले से संतोषरे खाए। से दुख बुझे, दुखी को हारी गुहारी शुणे, आपद विपद को से साहस खा। दिने राजा बहुत टंका टोकर देले, 4 हाथ हथियार देले। पुओ को कहिले, देखुच ये पृथ्वी केते बड़, घरे बसीच कहीं, जाओ कीर्ति अर्जन कर। तिनिए 3 दिग को बाहरी गले। बड़ पुओ घोड़ारे झपटी मुह संज बेलू अगना अगनी वनस्तर पहुंचला। खाली सुं सुं साई साई शब्द, अंधार माड़ी आसुची। घोड़ा शियाली लतारे अटकी गला। बड़ पुओ घोड़ारू ओह्लई हाँ भोक हाँ शोषरे थक्का हेई बसी पड़ला। आउ पाहुंडे जाई हबनी रे बाबा। मने पड़िला राजबाटी, राणी मा, पोइला पोइली। घर कथा भाबू भाबू मन व्यस्तरे गोटे बुढ़ा केंदु गछ को आउजी बसी पड़िला। बसु बसु बाधारे सोई पड़िला। एतिकी बेले पहाड़ मथान रे हेंटाळ मारी महाबल गड़िला। लांगुड़ पिटी रजापुओ सामने बसिला। रजापुओ आखि खोली देखिला, गोटे दिहुड़ी जलुची। जुझिबाकू देहरे जू नाही, साहस भी नहीं। बाघ ता तोटीरे पंझा पकई कें किना चिपिदेला। तापरे मुर्दारटा झिंकी घेनी बण भितर को पळेइला। मझिया पुओ कर्णाटक देश को जाई गोटे मालुणी घरे रहिला। मालुणी नीति जेमा को फूल लागी करे। रजा पुओ फूलमाଳରେ जेमा पाखକୁ भाषा लेखिला। एमिति ता संगे भाव हैला, हेले ए सबु नेई आनी थोइबाकू तार बुद्धि नाही। दिने नौर पाचेरी पाखरे नुंगु पुंगु हौ हौ चोर बोली कटुआला धरि नेला। से हाजतरे रहिला। आउ सबा सान पुओ राति 2 घड़ी सरिकी से गोटे गाँ रे पहुंचिला। चिन्हा परिचय नाही, काहाकू डाकिबो? राति पाहु देखा जिवो। से गाँ मुंड तोटारे कानी पारी बसिला। पेटरे भोक, आखि कषा पड़ला नहीं। राति अंदाज पहरे अछि, किए गोटे खसखस हैला। साप, बाघ। सान पुओर दिह सीतेई गला। गोटे छाई, बावना भूत ता सान भाई के सांगरे धरी आसुची ना कौन? जणे किए गोटे बलद को पघारे टाणी ओटारी नौची। सान पुओ उठी छिड़ा हैला। पाहुंडे 2 पाहुंड आगेइला। खसखस शब्द शुणी बलद घेनी से लोकटी दौड़िला। चोर कोसे बाट धाइला परे बलद आउ चंकिला नहीं। चोर ताकू छाड़ी दे भୟରେ पळेला। बड़ी भोरु हल जोचा हब। मालिक गुहाल को जाई देखे ता गुहाल मेला। पटे बलद नाही। किए नेला? किए किए? खोजा अगोजा हौ हौ किए जने देखिला जे सान पुओ बलदटी धरी आसुची। चोर चोर धर धर मार मार। बाजिला चैतन विधा गोईठा। सी जेते कहिला केही सुनिलेनी। माड़ देई देई जेते बेले गोड़ हाथ घोली हैला, सेते बेलकू ताको राजद्वार को घेनी गले। राजा तो बुझीबाकू खुंबाळू, किछि न शुणी ताको कैदी खानारे भर्ती करदेले। एतिकी बेले कौन हैला ना, स्वर्गरे देवींक भितरे कली लागिला किए बड़, शोभावती, सरस्वती, धर्मवती ना कर्मवती। एमिति कली लागिला जे वेद ब्रह्मा छिंडेई पारलेनी। इंद्र पछेइले, शिव सबू देखि किछि न देखिला परी रहिले। विष्णु सुकुट देखिले, देखा जाऊ कौ पानी कुआड़ को जाउची। स्वर्गरे कली न छिंडिबारु सेमाने मर्त्य को ओल्हेइले। विश्वजित राजा को सेते बेले भारी विपद। तांकर जो मंत्री तांको कथा कहिले न सरे। खाली ना को गुणसागर। प्रकृतरे गुण पशिगला अखा भितर। अखा धौथिबी गुण गाउथिबी। कूट पांचिबाकू सेई, कृपण बोइले सेई। पंडित माने ता दाऊ सही न पारी राजसभा छाड़ी चली जाइछंती। राजा भी तांको तड़ी पारु नथांती। देवी मानंकु दरबार रे देखि से प्रमाद गणिले। किए बुद्धि दब? शोभावती बा लक्ष्मी को जदि बड़ न कहती
ଲକ୍ଷ୍ମୀ ଛଡ଼ା ହେବେ। ଲକ୍ଷ୍ମୀ ଧନ ସମ୍ପଦ ହରଣ କରି ନେବେ। ଦେହି ଦେହି ହେଇ ସେ ଦ୍ୱାର ଦ୍ୱାର ବୁଲିବେ। ସରସ୍ୱତୀଙ୍କୁ ବଡ଼ ନ କଲେ ବିଦ୍ୟା ବୁଦ୍ଧି ଲୋପ ପାଇଯିବ। ଗଣ୍ଡ ମୂର୍ଖ ହେବେ। ଆଉ ମୂର୍ଖ ହେଇ ସେ ରାଜ୍ୟ ଚଳେଇବେ କେମିତି? ଧର୍ମବତୀଙ୍କୁ ଯଦି ବଡ଼ ନ କହିବେ ତେବେ ଅଧର୍ମ ବ୍ୟାପିଯିବ। ମାନ୍ୟ ଲୋକର କଥା କେହି ମାନିବେ ନାହିଁ। ମିଛୁଆ ଖଚୁଆ କଳିଆଙ୍କର ରାଜୁତି ଚାଲିବ। ତା ସମ୍ପତ୍ତି ଇଏ ଆଉ ଆ ସମ୍ପତ୍ତି ସିଏ ଲୁଟି ନେବ। ବିବେକ ଲୋପ ହେବ। ଆଉ ଯଦି କର୍ମକୁ ବଡ଼ ନ କହିବ ତାହେଲେ ଲୋକେ କର୍ମକୁଡ଼ି ହେଇଯିବେ। କିଛି କାମ ନ କରି ଯିବାଠୁ ବଡ଼ ପାପ ଆଉ କ'ଣ ଅଛି? କିଛି ଉପାୟ ନ ପାଇ ରାଜା ଦେବୀମାନଙ୍କୁ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ। ଦେବୀମାନେ ରାଜି ହେଲେ। ରାଜା ଡେଙ୍ଗୁରା ଦେଲେ ଯେ ଯିଏ ଦେବୀଙ୍କ କଳି ଛିଣ୍ଡେଇ ଦେବ ମୁଁ ତା ସହିତ ଯେମାନଙ୍କୁ ବାହା ଦେବି। ରାଜ୍ୟରୁ ଅଧେ ଯୌତୁକ ଦେବି। କେହି ଭରସି ପାରିଲେ ନାହିଁ। କାଳେ ସାରୁ ଭିତରେ ମାରୁଥିବ। ରାଜାଙ୍କ ଜେଲ ଭିତରେ ଥାଇ ସାନ ପୁଅ କହିଲା, ଦେବୀଙ୍କ ଭିତରେ ପ୍ରକୃତରେ କିଏ ବଡ଼ ମୁଁ କହିଦେବି। ଯଦି ସେମାନେ ମୋ ସାନ କଥାଟି ରଖନ୍ତି। କ'ଣ? ମୁଁ ମଣିଷ, ସେମାନେ ଦେବତା। ତାଙ୍କ ଆଗରେ ମୁଁ ବୁଝିଲେ କିଛି ନୁହଁ। ଗୋଟିଏ ଫୁଙ୍କାରେ ଉଡ଼ିଯିବି। ଗୋଟିଏ ହୁଙ୍କାର ଦେଲେ ମୁଁ ଜଳିଯିବି। ସେ କଥା ଜାଣି ମୋ ଉପରେ ବିଶ୍ୱାସ ରଖିଲେ ହେଲା। କିନ୍ତୁ ମୁଁ ଯାହା ବିଚାର କରିବି ତାକୁ ମାନିବାକୁ ହେବ। ରାଗ ବା ରିହ ରଖି କେହି ଅନିଷ୍ଟ ଭିଆଇବେ ନାହିଁ। ଦେବୀମାନେ କହିଲେ, ସତ୍ୟ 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 ତ୍ରିବାର ସତ୍ୟ। କିଛି ହେଲେ ଅନିଷ୍ଟ ଆମେ ଭିଆଇବୁ ନାହିଁ। ସାନ ପୁଅ କହିଲା, ଏ ସଂସାରରେ ଧର୍ମ ନାହିଁ। ଚୋରଠାରୁ ବଳଦ ଛଡ଼େଇ ଆଣି ମୁଁ ଚୋର ହେଲି। ମାଲିକ ମୋ ପିଠିରେ ହାତ ସୁଖ କଲା। ଉପକାର କଲି ବୋଲି ଏତକ ମୋର ଲାଭ। ଆଉ ରଜା ଗୋଜା ତାଙ୍କ ବିଚାର ଆଖି ବୁଜା। ସେ ମୋତେ କଏଦୀଖାନାରେ ପୂରେଇଲେ। ଏ ସୃଷ୍ଟିରେ ଯଦି ଧର୍ମ ଥାନ୍ତା ସେ ଅବଶ୍ୟ ମୋ ପିଠିରେ ପଡ଼ିଥାନ୍ତେ। ସରସ୍ୱତୀଙ୍କୁ ଲୋକ ପୂଜା କରନ୍ତି ସେ ଅସମୟରେ ସାହାପକ୍ଷ ହେବେ ବୋଲି। ସରସ୍ୱତୀ ଦୁନିଆରେ ହାନି ଲାଭ ବୁଝନ୍ତି ନାହିଁ। ତା ନ ହୋଇଥିଲେ ସେ ରଜାଙ୍କ କଣ୍ଠରେ ବିଜେ ହେଇଥାନ୍ତେ। ଆଉ ମୁଁ ବିନା ଦୋଷରେ କଏଦୀଖାନାରେ ପଶିନଥାନ୍ତି। ପରର ଉପକାର କରିବାକୁ ଯାଇ ମୁଁ ମାଡ଼ ଗାଳି ଖାଇଲି। ନିନ୍ଦା ଅପବାଦ ସହିଲି। ସେଇ ଚିନ୍ତାରେ ମୋତେ ଅନ୍ନ ପାଣି ରୁଚିଲା ନାହିଁ। ଲକ୍ଷ୍ମୀ ମହାମାୟୀ, ଧନର ଦେବୀ, ହେଲେ ତାଙ୍କର ଦୟାପଦ ନାହିଁ। ସେ କେବେ ଦୁଃଖୀର ମନ ଦୁଃଖ ବୁଝନ୍ତି ନାହିଁ। ବଡ଼ ଲୋକ ଘରୁ ଆଡ଼ଉ ହୁଅନ୍ତି ନାହିଁ। ସେ ବଡ଼ ହେଇଥିଲେ ମୁଁ ଯେଉଁଦିନ ଭୋକ ଉପାସରେ ରହିଲି ଅବଶ୍ୟ ଆସି ମୋତେ ଖୋଇ ଦେଇଥାନ୍ତେ। ମୋ ବିଚାରରେ କର୍ମ ସବୁଠାରୁ ବଡ଼। କର୍ମ ହେଉଛି ଧର୍ମ, କର୍ମ ହେଉଛି ଧନ, କର୍ମ ବିଦ୍ୟା। କର୍ମରେ ମାର୍କଣ୍ଡ, କଳ୍ପଜୀବୀ, ହରିଶ୍ଚନ୍ଦ୍ର ବ୍ରହ୍ମର୍ଷି, ଲକ୍ଷ୍ମୀ ଚଞ୍ଚଳା 100 ଘରକୁ ଭାଙ୍ଗି ଏକ ଘର କରନ୍ତି। ଇଏ ତାଙ୍କର ଗୋଟିଏ ଖେଳ। ଆଉ ମଣିଷକୁ କାଳ। ସରସ୍ୱତୀ ମଣିଷର ସୁଖ ଦୁଃଖରେ ଧାର ଧାରନ୍ତି ନାହିଁ। ପୋଥି ତାଙ୍କର ସର୍ବସ୍ୱ। ଆଉ ଧର୍ମବତୀ ପାପି ଦେଖିଲେ ଛାଡ଼ି ପଳେଇ ଯାଆନ୍ତି। କିନ୍ତୁ କର୍ମବତୀଙ୍କ ଆଶ୍ରା ନେଲେ ଏ ତିନି ଦେବୀ ଯାକ କଲ୍ୟାଣ କରନ୍ତି। କର୍ମକୁଢ଼ି ହେଲେ ଏ ତିନିଏ ଛାଡ଼ି ପଳାନ୍ତି। ଏଣୁ କର୍ମ ମୋହର ନିଜ ଗୁରୁ। ସାନ ପୁଅର ବିଚାର ଶୁଣି ଦେବୀମାନେ ସନ୍ତୋଷ ହେଇ ସ୍ୱର୍ଗକୁ ବାହୁଡ଼ି ଗଲେ। ସାନ ପୁଅ ଜେମାଙ୍କୁ ବିବାହ ହେଇ ଐଶ୍ୱର୍ଯ୍ୟ ଭୋଗ କଲା। ଗୁଣସାଗର ମନ୍ତ୍ରୀକୁ ଗାଦିରୁ ତଡ଼ି ପ୍ରଜା ପାଟକକୁ ସୁଖରେ ପାଳିଲା। ଏମିତି କର୍ମର ଜୟ ହେଲା। ମୋ କଥାଟି ସରିଲା। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା ସୁନା ଚଢ଼େଇ। ପରିବେଷଣ ପରଶୁରାମ ବେହେରା। ବୁଢ଼ାଟିଏ ବୁଢ଼ୀଟିଏ ଭାରି ଗରିବ। ବୁଢ଼ା ନିତି ଯାଏ କାଠ କାଟି, ବୁଢ଼ୀ ବସି ପତର ସିଏ। ଦୁଃଖ ସୁଖେ ଚଳିଯାଆନ୍ତି ଦୁହେଁ। ଦିନେ ବୁଢ଼ା ବଣସାରା ବୁଲି ବୁଲି ଶୁଖିଲା କାଠ ଖଣ୍ଡିଏ ପାଇଲା ନାହିଁ। ମନ ଦୁଃଖରେ ଫେରୁଛି। ଦେଖିଲା ଗୋଟେ ସୁନା ରଙ୍ଗର ଚଢ଼େଇ କାନକୋଳି କଣ୍ଟାରେ ଲାଗି ଛଟପଟ ହେଉଛି। ବୁଢ଼ାକୁ ଦେଖି ସେ ବିକଳ ହୋଇ କହିଲା, ବୁଢ଼ା ମଉସା, ମୋତେ ଯଦି ଏ କଣ୍ଟାରୁ ଟିକେ ମୁକୁଳେଇ ଦିଅନ୍ତ, ମୁଁ ତୁମକୁ ଏମିତି ବର ଦିଅନ୍ତି ତୁମେ ଧନୀ ହୋଇଯାଆନ୍ତ, ଆଉ ତୁମ ଗାଁ ଲୋକ ବି ସେଇମିତି ଧନୀ ହୋଇଯାଆନ୍ତେ। ବୁଢ଼ା କେବେ ତା ଜୀବନରେ ସୁନା ରଙ୍ଗର ଚଢ଼େଇ ଦେଖିନଥିଲା କି ଚଢ଼େଇ ଏମିତି ମଣିଷ ପରି କଥା କୁହନ୍ତି ଶୁଣି ନଥିଲା। ସେ ଅବାକ୍ ହେଲା। ବୁଢ଼ା ଥିଲା ଭାରି ସରଳ। ସେ ସୁନା ଚଢ଼େଇକି କହିଲା, ନା ନା, ମୋର ବର ଲୋଡ଼ା ନାହିଁ। ମୁଁ ତୋତେ କଣ୍ଟାରୁ ମୁକୁଳେଇ ଦେଉଛି,
ତୁ ନୀଳ ଆକାଶକୁ ଉଡ଼ିଯା, ସେତିକିରେ ମୁଁ ଖୁସି। ତାପରେ ବୁଢ଼ା ଘରକୁ ଫେରି ଆସିଲା। ବୁଢ଼ୀକି ସବୁ କଥା କହିଲା। ବୁଢ଼ୀ ଥିଲା ଭାରି ଲୋଭୀ। ସେ ବୁଢ଼ା ଉପରକୁ ଖପା ହୋଇ କହିଲା, ହୋଇ ହେ, ତୁମେ ଏଡ଼େ ବୋକା! ସୁନା ଚଢ଼େଇ କହୁଥିଲା ଯଦି ତୁମେ ତାଠାରୁ କିଛି ମାଗିଲ ନାହିଁ କାହିଁକି? ଯା ଏଇ ଲାଗେ ତାକୁ କହିବ ସେ ଆମକୁ ଘର ଖଣ୍ଡିଏ ତୋଳିଦେଉ। ବୁଢ଼ା ପୁଣି ବଣକୁ ଗଲା। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ପହଞ୍ଚି ତାକୁ ଡାକ ଛାଡ଼ିଲା। ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଘରଟିଏ ଲୋଡ଼ା ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କୋଉଠି ଥିଲା ଫୁର୍ କିନା ଉଡ଼ି ଆସିଲା। ଆଉ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ। ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଘର ସୁଖ। ଏକା ମୁହାଁ ହୋଇ ବୁଢ଼ା ଘରକୁ ଫେରି ଆସିଲା। ଦେଖିଲା ସତକୁ ସତ ତା କୁଡ଼ିଆ ବଦଳରେ ଠିଆ ହୋଇଛି ଗୋଟିଏ ବଢ଼ିଆ ଘର। ଘର ଆଗରେ ଛୋଟ ବଗିଚା, ବଗିଚାରେ ନାନା ଜାତିର ଫୁଲ। ବୁଢ଼ୀ ଚଉକି ଉପରେ ବସିଛି। ପୁଣି ତାର ଗୋଟିଏ ଘରକୁ ତା ପଡ଼ୋଶୀମାନଙ୍କର ବି ତାରି ପରି ଘରଟିମାନ ହୋଇଯାଇଛି। ବୁଢ଼ୀ ଖାଲି ରାଗରେ ଜଳୁଛି। ବୁଢ଼ାକୁ ଦେଖିବା ମାତ୍ରେ ସେ ପାଟି କରି ଉଠିଲା, ମୁଁ ତୁମକୁ ଆମ ପାଇଁ ଘରଟିଏ ମାଗିବାକୁ କହିଥିଲି। ତୁମେ ଗାଁ ଲୋକଙ୍କ ପାଇଁ ଘର ମାଗିଲ କାହିଁକି? ମୋର ଆଉ ପତର ସିଇଁବାରେ ଇଚ୍ଛା ନାହିଁ। ଏଥର ଯା, ତୁମେ ଚଢ଼େଇକି କହିବ ସେ ଆମ ଘରକୁ ଟଙ୍କା ପଇସାରେ ଭରିଦେଉ। ବୁଢ଼ୀକୁ ବୁଢ଼ାର ପ୍ରାଣରେ ଡର। ସେ ପୁଣି ଫେରିଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଟଙ୍କା ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସିଲା ଓ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ। ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଟଙ୍କା ସୁଖ। ବୁଢ଼ା ତରବର ହୋଇ ଘରକୁ ବାହୁଡ଼ିଲା। ଦେଖିଲା ସତକୁ ସତ ତା ଘରଟି ଟଙ୍କା ପଇସାରେ ଭରି ଯାଇଛି। ସେ ପୁଣି ଆଶ୍ଚମ୍ବିତ ହେଲା। ତା ଘରେ ଯେତିକି ଟଙ୍କା, ତା ପଡ଼ୋଶୀମାନଙ୍କ ଘରେ ବି ସେତିକି ଟଙ୍କା। ବୁଢ଼ୀର ଦେହରେ ବେକରେ ସୁନା ଗହଣାରେ ଛାଇ ହୋଇ ଯାଇଥିଲା। ବୁଢ଼ା ପଚାରିଲା, ଏଥର ମନ ମାନିଲା ତ? ବୁଢ଼ୀ ରାଗରେ ଗର୍ଜି ଉଠି କହିଲା, ମୁଁ ତୁମକୁ ଆମ ପାଇଁ ଟଙ୍କା ପଇସା ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ଲାଗି ମାଗିଲ କାହିଁକି? ଯା ହେବାର ହେଲାଣି, ଯଦି ଭଲ ଦଶା ଅଛି ଏଥର ଯା, ତୁମେ ଚଢ଼େଇକି କହିବ ସେ କେବଳ ଆମକୁ ଗୋଟିଏ ଭଲ ଦୁଧିଆଳି ଗାଈ ଦେବ। ବୁଢ଼ା ଆଉ କ'ଣ କରେ, ପୁଣି ଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଗାଈ ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସି କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ। ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଗାଈ ସୁଖ। ବୁଢ଼ା ଏବେ ଖୁସି ହୋଇ ଘରକୁ ଧାଇଁଲା। ସତକୁ ସତ ତା ଦୁଆର ମୁହଁରେ ବନ୍ଧା ହୋଇଛି ଗୋଟିଏ ଦୁଧିଆଳି ଗାଈ। ବୁଢ଼ୀ ବସି କ୍ଷୀର ଦୁହୁଁଛି। ବୁଢ଼ା ପୁଣି ଆଶ୍ଚମ୍ବିତ ହେଲା। କେବଳ ଏକା ତାଙ୍କ ଘରେ ନୁହଁ, ତାଙ୍କ ପଡ଼ୋଶୀମାନଙ୍କ ଘରେ ବି ଗୋଟିଏ ଲେଖାଏଁ ଗାଈ ବନ୍ଧା ହୋଇଛି। ବୁଢ଼ାକୁ ଦେଖିବା ମାତ୍ରେ ବୁଢ଼ୀ ପୁଣି ଖପା ହୋଇ କହିଲା, ମୁଁ ତୁମକୁ ଆମ ଲାଗି ଗାଈ ମାଗିବାକୁ କହିଥିଲି, ତୁମେ ପୁଣି ପଡ଼ୋଶୀମାନଙ୍କ ପାଇଁ ଗାଈ କାହିଁକି ମାଗୁଥିଲ? ସେମାନେ ଆମ ପରି ସୁଖରେ ରହିବେ ସେ କଥା ହେବନି। ଯା, ଚଢ଼େଇକି ପୁଣି କହିବ ସେମାନଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଉ, ଆଉ ଆମର ଏଇ ଘରଟା ଗୋଟିଏ ବଢ଼ିଆ କୋଠା ହୋଇଯାଉ। ବୁଢ଼ୀକୁ ଏ କଥାରେ ବାଧା ଦେବା ପାଇଁ ବୁଢ଼ାର ସାହସ ହେଲା ନାହିଁ। ସେ ପହିଲେ ଥତମତ ହେଉଥିଲା, ଏବେ ବୁଢ଼ୀ କଥା ନ ମାନି ଉପାୟ କ'ଣ? ସେ ପୁଣି ଏଥର ବଣକୁ ଫେରିଗଲା। ଯେଉଁଠି ସୁନା ଚଢ଼େଇକି ଦେଖିଥିଲା ସେଇଠି ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ବୁଢ଼ୀ ମୋ ଯାଉଛି ହିଂସାରେ ଜଳି, ପଡ଼ିଶା ଘରକୁ ଦେ ତୁ ଜାଳି। କୋଠା ହେଉ ଏକା ଆମରି ଘର, ଚଢ଼େଇ ଏଥିକୁ ବିଚାର କର। ବୁଢ଼ାର କଥା ଶୁଣି
ସୁନା ଚଢ଼େଇ ଆଉ କିଛି କହିଲାନି। ସେ ଫୁରକିନା ଉଡ଼ି ଉଡ଼ି ବଣ ଭିତରେ ଲୁଚିଗଲା। ବୁଢ଼ା ଗାଁକୁ ଫେରିଆସି ଦେଖିଲା ତାଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ମାତ୍ର ତା ସାମ୍ନାରେ ପଡ଼ୋଶୀମାନଙ୍କର ସୁନ୍ଦର ଘରଟିମାନ ଠିଆ ହୋଇଛି। ବୁଢ଼ାକୁ ଦେଖିଲା କ୍ଷଣି ସେ କାନ୍ଦି କାନ୍ଦି କହିଲା, ମୋରି ଭୁଲ ପାଇଁ ଆମେ ଆଜି ପୁଣି ଦାଣ୍ଡରେ ଭିକାରୀ ହୋଇଗଲୁ। ଅନ୍ୟର ସୁଖଶ୍ରୀ ସହି ନ ପାରି ମୁଁ ନିଜର ସୁଖ ସଂସାରକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲି। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।